ଶୁଣିଲଣି ବାତ୍ୟା ନ୍ୟୁଜ ଦେଖିଲ ନା ନାଇଁ? ହଁ ବା ସେ ଯୋଉବନି ଦାନା ଗୁଡା କଣ ବାତ୍ୟା ନା ଇଏ ନା କି ଭେଳିକି ନା ଆଉଚି ଲୋ ମୋ ମୁଣ୍ଡ କଣ ହେଇଯାଉଛି। ଆଉ ତା ଦେହରେ ଇଏ ଯୋଉ ନ୍ୟୁଜ ବାଲା ଏମିତି ହେଇଟି ବାତ୍ୟା ହେଲାଣି ହେଇଟି ଏମକ ହେଲାଣି ଏଇଠି ଆସି ପହଞ୍ଚିଲାଣି ଏମିତି କହିକି ଆଉ ହାର୍ଟ ଆଟାକ ଭାଗ ଦେ ଆମର ସେଇ ହାର୍ଟ ଆଟାକ ନା କଣ କହୁଛନ୍ତି। ମୁଁ ମଣିଷ ମରିଯିବ। ପୂଜା ଘର ଆଣି ସବୁ ଜିନିଷ ରଖି ସାରିଲେଣି ଚୁଡ଼ା କଦଳୀ ନଡ଼ିଆ ଆଉ ମ୍ୟାଗି ଆଉ କଣ ବିସ୍କୁଟ ଯୋଉ କଣ ମାରି ଗୋଲ୍ଡ ବିସ୍କୁଟ ସବୁ ଆଣି ରଖି ସାରିଲେଣି। ତମେ ଯାଉନା ମାର୍କେଟ ମୁଁ ସବୁ ଲିଷ୍ଟ ଲେଖି ଯାଅ। ତୁ ଏଠି କାହିଁ ଶୁଣୁଛୁ? ଆମେ ଦି ଜଣ କଥା ହଉଛୁ। ତୋ ବାପା ଯିବେ ଏଇନା ଛୁଟି ହେଇଗଲା ବାତ୍ୟା ତୋର ତ ମଜା ଏବେ ଛୁଟିରେ ଯାଇଥିଲୁ ପୁଣି ଆଉଥରେ ଛୁଟି ହେଇଗଲା ତୁ ପାଠ ପଢିବୁ ଯା। କରେଣ୍ଟ ପଳେଇବ କରେଣ୍ଟ ଏବେ ଯାଇନି ଏବେ ଅଛି କରେଣ୍ଟ ତୁ ଯା ପାଠ ପଢିବୁ ହେଲା। ଚୁପଚାପ ଯା ପାଠ ପଢିବୁ। କହିଲା ଏଠି ଆସି ଚିକେନ ଖାଇବି ମ୍ୟାଗି ଖାଇବି ଏଇଭଳିଆ କାହିଁ ଯାଚିକିରି ଖାଉ ନା ମ୍ୟାଗି କାହିଁ ଖାଇବ ମୁଁ ଚୁପଚାପ ଯା ପାଠ ପଢୁ। ଛାଡ଼ ତା କଥା ଶୁଣବା ମହମବତୀ ଟିକେ ଆଣିଦବ ହେଲା ନହେଲେ ଲାଇଟ୍ ପଳେଇବ ପୁଣି ଲଣ୍ଠଣ ନହେଲେ ଉପରୁ ସଙ୍ଗାରୁ କାଢିବ ନହେଲେ ଉପରୁ କାଢ।